नमस्कार अपडेट्स न्यूज को स्वागत करुच्छे मु बापी खबर आरंभ करने पूर्व नजर पकाई नवाज टॉप हेडलाइंस उपरे आज पार्लियामेंट रे बजेट अधिवेशन आसे परे अर्थनैतिक सर्वे रिपोर्ट प्रथम दिन रे राष्ट्रपति दे अभिभाषण आज संपूर्ण भारत बंद पर नक्सल के डाकरा सप्ताह धरी पालन करते समाधान विरोधी सप्ताह एपटे बंद को दृष्टि रखी कंबिंग ऑपरेशन जोरदार भुवनेश्वर में पहुंचले दिल्ली मुख्यमंत्री केजरीवाल केजरीवाल को भुवनेश्वर में भव्य स्वागत सामाजिक न्याय अभियान में देवे भाषण न्यूजीलैंड बोलर आगे तिष्ठि पारिलानी इंडिया 92 रन ऑल आउट हेला टीम इंडिया बोलर युजवेन्द्र सर्वाधिक रन करते 18 सारा राज्य में असह्य शीत धीरे धीरे खसुच्छ पारद दारिंगबाड़ी तुषारपात संपूर्ण खबर आज आरंभ हो संसदर बजेट अधिवेशन फेब्रुआरी 13 जाए संसदर यह अधिवेशन चलो दिन 11 संसदर उभय गृह को केन्द्रीय कक्ष में राष्ट्रपति रामनाथ कोविंद संबोधित करेंगे यापर अर्थनैतिक सर्वे रिपोर्ट उपस्थापन आसंता काली केन्द्र सरकार अंतरीण बजेट उपस्थापन करेंगे बजेट अधिवेशन में बीजेडी पक्षर् राज्य स्वार्थ संपर्कित प्रसंगगुड़िक उभय लोकसभा और राज्यसभा उठावा निष्पत्ति बीजेडी पक्षर् पोलाभर महानदी जल बिवाद धानर सर्वनिम्न सहायक मूल्य कोईला रॉयल्टी वृद्धि और स्वतंत्र राज्य मान्यता प्रसंग उपस्थापन हो कांग्रेस अधिवेशन में राफेल प्रसंग उठाइबी तेज अधिवेशन पूर्व लोकसभा बाचस्पति सुमित्रा महाजन एक सर्वदलीय बैठक डाकी आसवा परवर्ती खबर को भुवनेश्वर में पहुंचले दिल्ली मुख्यमंत्री अरविंद केजरीवाल अरविंद पहुंचा पर विमान बंदर में स्वागत संबर्धना करापर ताक दलय कर्मी एक बैक् शोभा स्टेट गेस्ट हाउस को नहीं तेज केजरीवाल गस्त को नहीं दलय कर्मी बेस उत्साहित अच्छा केजरीवाल सह राज्यसभा सांसद संजय सिंह आसवा सूचना मिली तेज आज सामाजिक न्याय अभियान पक्ष लोयर पीएमजी ठारे एक साधारण सभा कार्यक्रम आयोजन और मुख्य अतिथि भाव में केजरीवाल उद्बोधन देवे यासह आज सन्धार बुद्धिजीवी और दलय कर्मकर्ता आलोचना रहिबार कार्यक्रम रही आज संपूर्ण भारत बंद पर डाकरा दे नक्सल केन्द्र सरकार को समाधान योजना को विरोध कर सप्ताह है नक्सल समाधान विरोधी सप्ताह पालन करते समय मलकानगि जिले में एकाधिक हिंसाकांड सांग को प्रजामेली भी नक्सल करते विशेषकर मलकानगि समेत छत्तीसगढ़ तेलंगाना और आंध्र प्रदेश में जानवाहन को टार्गेट कर नक्सल मलकानगि जिला महुपदर अंचल में गोटे घर बस को निआ लगे पोड़ते भारत बंद को दृष्टि रखी मलकानगि पुलिस सीमा को सिल करदे कंबिंग ऑपरेशन को जोरदार कर मंगलवार घटना पर पुलिस सजग हो बीएसएफ तरफ मध्य संदिग्ध गतिविधि ऊपर नजर रखा जाए बलांगीर जिलार तुसरा हाईस्कल खेल पड़िया बुधवार दिन ऑल ओडिशा क्रिकेट टूर्नामेंट उद्घाटित हो उद्घाटन दिन में प्रथम मैच में टिटलागड़ और बलांगीर आठ गां दल मध्य मैच अनुषित होता टॉस जीति टिटलागड़ दल प्रथम बैटिंग कर 10 ओवर में 3 विकेट हर 168 रन संग्रह कर जवाब में आठ गां दल पछे बैटिंग कर 10 ओवर में 7 विकेट हर 79 रन संग्रह कर पराजय बरण कर खेल में टिटलागड़ दल विजयी होते बलांगीर जिला बादमाल गोला बारूद कारखाना रास्तार पुणि एक कलरा पथरिया बाघ को देखा मिली राति प्राय 8 किसी व्यक्ति रास्त चारिचकिया गाड़ी में जाता बेले बाघटी को देखते मुख्य रास्तार स्ट्रीट लाइट आलोर में बाघटी जाता बेले धरीवा मोबाइल में सुटिंग करते बाघटी अनश्य सामना दे चली जाता सूचना चकित किसी दिन पूर्व एठार दुईट कलरा पथरिया बाघ को देखा मिलता एक घटना पर कलोनीवासी मध्य पुणि थे आतंक खेली जाए महात्मा गांधी 150वां जन्म जयंती वर्ष तीरधान दिवस को शहीद दिवस भाव में जिला प्रशासन पक्षर् महासमारोह पालन कर सकाल 8 समय गांधीनगर स्थित गांधी प्रतिमूर्ति में माल्यार्पण पर टिकरपड़ा स्थित गांधी प्रतिमूर्ति में माल्यार्पण कर दिवा 11 घंटा समय कलामंडल स्थित संस्कृति भवन में एक आलोचना चक्र और क्विज प्रतियोगिता अनुषित होता एक कार्यक्रम में जोगद अतिरिक्त जिलापा लक्ष्मीकांत प्यारीलाल प्रधान सभार सभापति जिला संस्कृति अधिकारी विजय कुमार शतपथी सम्मानित अतिथि भाव में जिला लोकसंपर्क अधिकारी जयदेव प्राणीघाई योगदान दे
बरगढ़ जिला ग्रामांचल वेद धनुजात्रा एक पर्व भाव में पालन कर विश्व प्रसिद्ध बरगढ़ धनुजात्रा अनुप्राणित हो गाइसिलेट ब्लॉक तालापल्ली ग्राम से आयोजित होती 35वां बड़ासंबर धनुजात्रा धनुजात्रा ग्राम आखपाख 40 कोटी ग्रामर लोकों मनोरंजन जगाउछि एवं लुप्त होता आमर धार्मिक कथावस्तु लोकों अनुप्राणित कर जीवित रखुच्छी जो गरीब लोक मैंने पैसा खर्च कर विश्व प्रसिद्ध धनुजात्रा देखा जापार निजर ग्राम निकटे आयोजित जात्रा को बेस उपभोग कर बड़ासंबर धनुजात्रा बरगढ़ धनुजात्रा 6 वर्ष धरी कंस भूमिकार अभिनय कर ऋषिकेश भई अभिनय करते जहाँ हूँ धनुजात्रार मुख्य आकर्षण ଏଇଟା ଗୋଟେ ସୌଭାଗ୍ୟର କଥା ଯେଉଁ ମାଟିରେ ଋଷିକେଶ ଭୋଇ କଂସ ଭୂମିକାରେ ଜନ୍ମ ନେଇଥିଲା ଦୀର୍ଘ 11 ବର୍ଷ ପରେ ପୁଣି ସେଇ ମାଟିକୁ ଫେରି ଆସିଛି କଂସ ଭୂମିକାରେ ଅଭିନୟ କରିବା ପାଇଁ ଏଇ ମାଟିରେ ଧନୁଯାତ୍ରାର ଡଗର ଠାରୁ ଆରମ୍ଭ କରି କଂସ ଭୂମିକା ପର୍ଯ୍ୟନ୍ତ ମୁଁ ଅଭିନୟ କରିଛି କିନ୍ତୁ ସେଇ ଋଷିକେଶ ଭୋଇ ଦୀର୍ଘ 9 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚରେ କଂସ ଭୂମିକାରେ ଅଭିନୟ କରିଛି ଧନୁଯାତ୍ରା ତ ବହୁତ ବଢ଼ିଆ ହେଉଛେ ମାନେ ବହୁତ ପରିମାଣରେ ଲୋକ ମାନେ ଆଖର ପାଖର ଗାଁନୁ ଦେଖି ଆସୁଛନ୍ ବହୁତ ଭିଡ଼ ଭାଡ଼ ହେଉଛେ ଅଲଗା ବର୍ଷର ଅପେକ୍ଷା ଏ ବର୍ଷ ଧନୁଯାତ୍ରା ବହୁତ ମଜା ଲାଗୁଛେ ବହୁତ ପ୍ରକାର କାର୍ଯ୍ୟକ୍ରମ ମାନେ ଚାଲିଛେ ଷ୍ଟେଜ୍ ପ୍ରୋଗ୍ରାମ ମାନେ ଚାଲିଛେ ଆମର କଂସ ଦରବାରରେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ଚାଲିଛେ ଆମର ଏଇଟା 35 ବର୍ଷ ପଦାର୍ପଣ କଲା ଏବଂ ଆମେ ଯେନ୍ ଆଶା ଆକାଂକ୍ଷା କରିଛୁ ଏବଂ ଧନୁଯାତ୍ରା କରାହେଉଛି ହୁଏତ ମୁଁ ଭାବୁଛେ ବରଗଡ଼ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧ ହେଲେ ବି ଆମ ତାଲପାଲି ଧନୁଯାତ୍ରା ସେନୁ କମ୍ ନେଇସି ଢେଙ୍କାନାଳ ଜିଲ୍ଲା କାମକ୍ଷା ନଗର କଙ୍କଡ଼ାହାଡ଼ ପୂର୍ତ୍ତ ବିଭାଗର ରାସ୍ତାର ଡଙ୍ଗାପାଳ ନିକଟରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି ଗୁରୁତର ଆହତ ହୋଇଥିବା ବାଇକ୍ ଆରୋହୀ ଜଣକ ହେଉଛନ୍ତି କଙ୍କଡ଼ା ଥାନା କେରଜୁଳି ପଞ୍ଚାୟତ ଅନ୍ତର୍ଗତ ରୋଡଙ୍ଗ ଗ୍ରାମର ଦୁର୍ଯ୍ୟୋଧନ ପାତ୍ରଙ୍କ ପୁଅ ମଳୟ ପାତ୍ର ମଳୟ ବାଇକ୍ ଯୋଗେ ନିଜ ମାମୁଘର ରହଣିରୁ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଟ୍ରକ୍ରେ ମୁହାଁମୁହିଁ ଧକାଇଥିଲା ଘଟଣାସ୍ଥଳରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ମଳୟକୁ କାମକ୍ଷା ନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ତେବେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କନ୍ଦରସିଆଁସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଶିଶୁ ମନ୍ଦିରର କୋଷାଧ୍ୟକ୍ଷ କଳ୍ପତରୁ ବିଶ୍ୱାଳଙ୍କ ନେତୃତ୍ୱରେ ବାର୍ଷିକ ଉତ୍ସବ ଆୟୋଜିତ ହୋଇଥିଲା ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପଣ୍ଡା ସମ୍ମାନିତ ଅତିଥି ଭାବରେ ଗଣେଶ୍ୱର ସାହୁ ମୁଖ୍ୟ ବକ୍ତା ଭାବେ ଶରତ କୁମାର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ଥିଲେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀମାନଙ୍କ ପ୍ରତିଭାକୁ ଦେଖି ସାଧୁବାଦ ଦେବା ସହ ଭବିଷ୍ୟତ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରିଥିଲେ ଆଜି ଯେଉଁ ସରସ୍ୱତୀ ବିଦ୍ୟାମନ୍ଦିରର କନ୍ଦରସିଂହା ଗାଁର ଯେଉଁ 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ସେ ଆକ୍ଚୁଆଲି ବିଦ୍ୟାଳୟର ଯେଉଁ ସଂସ୍କୃତି ଅଛି ସେଥିପାଇଁ ମୁଁ ସେମାନଙ୍କ ପାଇଁ ସମସ୍ତ ଶିକ୍ଷକମାନଙ୍କ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ପାଇଁ ମୁଁ ଅତ୍ୟନ୍ତ କୃତଜ୍ଞ ଆଉ ଯେଉଁ ସଂସ୍କୃତି ଅଛି ସ୍କୁଲରେ ଏ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ଏ ସଂସ୍କୃତି ମୁଁ କେଉଁଠି ଦେଖିବାକୁ କେବେ ପାଇନି ଆଉ ମୁଁ ଜଣେ ରାଜନୀତିଜ୍ଞ ହିସାବରେ ଏଠିକି ଆସିନି କି ରାଜନେତା ହିସାବରେ ମୁଁ ଏଠିକି ଆସିନି ମୁଁ ଜଣେ ମୋର ସେ ଯେତିକି ମୁଁ ମୋର ଗୁରୁଜନମାନଙ୍କ ଠାରୁ ମୋର ଶିକ୍ଷକମାନଙ୍କ ଠାରୁ ମୁଁ ଗ୍ରହଣ କରିଛି ମୋର ଶିକ୍ଷା ପ୍ରାପ୍ତି କରିବା ସମୟରେ ସେଇ ତା ମଧ୍ୟରୁ କିଛି ମୁଁ ଏଠିକି ଆଜି ବାଣ୍ଟିବା ପାଇଁ ଆସିଥିଲି ଶହୀଦ ଦିବସରେ ସମସ୍ତଙ୍କୁ ଛାଡ଼ି ଚାଲିଗଲେ ସ୍ୱାଧୀନତା ସଂଗ୍ରାମୀ ମହେଶ୍ୱର ସ୍ୱାଇଁ 95 ବର୍ଷ ବୟସରେ କଳିଙ୍ଗ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି ଗତ January 23 ହୃଦଘାତରେ ଶିକାର ହୋଇ ସେ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ପରେ ଢେଙ୍କାନାଳ ଜିଲ୍ଲା କାମକ୍ଷା ନଗର ଥାନା ବାଲିଗଡ଼ସ୍ଥିତ ନିଜ ଗାଁ ଶ୍ମଶାନରେ ତାଙ୍କୁ ଗାର୍ଡ ଅଫ୍ ଅନର୍ ଦିଆଯାଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା ତାଙ୍କ ମରଶରୀରରେ ମାନ୍ୟବର ଉପଜିଲ୍ଲାପାଳ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ ବିଡ଼ିଓ ଜ୍ୟୋତିଷଙ୍କର ସାହୁ ତହସିଲଦାର ସୁଧାଂଶୁ ମହାନ୍ତି କାମକ୍ଷା ନଗର ଅତିରିକ୍ତ IIC ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଭଗବାନ ପ୍ରାଣ ପଡ଼ିଲା ସେ ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରରେ ହିଁ ଜନ୍ମଗ୍ରହଣ କରିଥିଲେ ତାଙ୍କ ବାପା ଜଗବନ୍ଧୁ ସ୍ୱାଇଁ ସେ ସ୍ୱାଧୀନତା ସଂଗ୍ରାମୀ ମୋ ଆଈ ସ୍ୱାଧୀନତା ସଂଗ୍ରାମୀ ମୋ ଅଜାଙ୍କ ଶ୍ୱଶୁର ତାଙ୍କ କକା ଶ୍ୱଶୁର ବାଇଧର ସ୍ୱାଇଁ ଏମାନେ ମଧ୍ୟ ସଂଗ୍ରାମୀ ଥିଲେ ତ ଅଜା ତାଙ୍କର ବାଲ୍ୟ ଅବସ୍ଥାରୁ ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ
ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଆମର ବୀର ବୈଷ୍ଣବ ପଟ୍ଟନାୟକ, ମହେଶ ଚନ୍ଦ୍ର ସୁଭାଷ ସିଂ, ମୂଷା ମଲ୍ଲିକ, ଆମ ସାରଙ୍ଗଧର ଦାସ ଏମାନଙ୍କ ସହିତ ଇଏ ବହୁତ କାମ କରିଛନ୍ତି। ମୁଁ ଜାଣିଛି ତାଙ୍କ ସହିତ ମିଶିଛି ଯେତିକି ଦିନ ଦୀର୍ଘ 14 ବର୍ଷ ଧରି ମୁଁ ତାଙ୍କ ସହିତ ମିଶି ଆସିଛି ଆଉ ତାଙ୍କ ବିଷୟରେ ବି ଜାଣିଛି। ସେ ଜଣେ ଦେଶପ୍ରେମୀ ଥିଲେ, ବଡ଼ ଭକ୍ତ ଥିଲେ, ସେ ଦେଶ ପାଇଁ କାମ କରିବା ପାଇଁ ବହୁତ ଆଗ୍ରହୀ ଥିଲେ, ଦେଶ ପାଇଁ ବି ବହୁତ କିଛି କରିଛନ୍ତି। ଏପରି ସେ ବାଲିଗରଡ଼ ଯେତିକି ଜାଣିଛି, ସେ ବାଲିଗରଡ଼ ଗାଁରେ ଅନ୍ୟ ବହୁତ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ସହିତ ମିଶି ସେ ଗାଁ ସଫେଇ, ପୋଖରୀ ସଫେଇ ଏସବୁ କାମ କରନ୍ତି। ମୁଁ ଅଜାଙ୍କ ବିଷୟରେ ଯାହା ଜାଣିଛି, ଅଜା ବହୁତ ଦେଶପ୍ରେମୀ ଥିଲେ, ସେ ନିଜ ଜୀବନକୁ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ଉତ୍ସର୍ଗ କରିଥିଲେ। କିନ୍ତୁ ଅଜା ଗୋଟେ ଥର ଏମିତି କଥା ହଉ କହିଦେଇଥିଲେ କି ଦେଖ ନାତୁଣୀ, ମୋ ଆଙ୍ଗୁଠିରେ ଇଂରେଜମାନେ ବାଡ଼େଇ ବାଡ଼େଇକି ଆଙ୍ଗୁଠି ଆମର ଭାଙ୍ଗି ଦେଇଛନ୍ତି, ଆମେ ସେତେ ବି କଷ୍ଟ ସହିଛୁ। ଆଗକୁ ଆସୁଛି ସାଧାରଣ ନିର୍ବାଚନ ଓ ନିର୍ବାଚନ ଘଡ଼ିକୁ ଆଖି ଆଗରେ ରଖି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ 1500ରୁ ଉର୍ଦ୍ଧ୍ୱ କର୍ମୀମାନେ ଏକ ବିରାଟ ବାଇକ୍ରେ ବାହାରି ପୋଲସରା ମୁଖ୍ୟ ସଡ଼କ ଦେଇ 3ଟି ପଞ୍ଚାୟତକୁ ପରିଭ୍ରମଣ କରି ବାକି ରହିଥିବା 3ଟି ପଞ୍ଚାୟତର ରାସ୍ତାର ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ହେବା ପାଇଁ ଏକ ପ୍ରକାର ନିଶ୍ଚିନ୍ତ କରି କୋଦଳା ଏନ୍ଏସି ଉପାଧ୍ୟକ୍ଷ ହର ସାହୁ ଆଜିକି କବି ସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣା ମା ନାରାୟଣୀ ପୀଠରୁ ନିର୍ବାଚନ ପାଇଁ 9ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇ ଜରୁରୀ ପ୍ରସ୍ତୁତି ବୈଠକ କରିଥିବା ଜଣାପଡ଼ିଛି। 3 ତାରିଖରେ ବଡ଼ ଆଗଳାରେ ଏକ ବିଶାଳ କର୍ମୀ ସମ୍ମିଳନୀ ପାଇଁ ପ୍ରସ୍ତୁତି ହୋଇଛି। ଏଥିରେ 2014ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଦ୍ୱିତୀୟ ସ୍ଥାନରେ ଥିବା ହର ସାହୁଙ୍କ ରଣକୌଶଳ ଏବେଠୁ କର୍ମୀମାନଙ୍କୁ ଉତ୍ସାହିତ କରିଥିବା ଦେଖିବାକୁ ମିଳିଛି। ପଦ୍ମପୁର ଉପଖଣ୍ଡ ଗାଇସିଲାଟ ବ୍ଲକ ଜଗଲପାଟ ପଞ୍ଚାୟତର ସହଯୋଗାଣ ଅଧିକାରୀ ନିଯୁକ୍ତି ଦାବିରେ ପଞ୍ଚାୟତ ଅଫିସ ସମ୍ମୁଖରେ ଗତ 28 ତାରିଖରୁ ଚାଲିଛି ଗଣଧାରଣା। ଏହି ପଞ୍ଚାୟତରେ ବହୁ ଶିକ୍ଷିତ ଯୁବକ ଯୁବତୀ ଥିଲେ ମଧ୍ୟ ସରପଞ୍ଚ କାହାରିକୁ ନିଯୁକ୍ତି ଦେବା ପାଇଁ ଚେଷ୍ଟା କରୁନାହାନ୍ତି, କିନ୍ତୁ ଏହି ବ୍ଲକର ଅନ୍ୟ ସମସ୍ତ ପଞ୍ଚାୟତରେ ଏହି ପଦବୀ ପାଇଁ ନିଯୁକ୍ତି ହୋଇସାରିଛି ଓ ବେକାର ଯୁବକ ଯୁବତୀ ରୋଜଗାର କ୍ଷମ ହେବା ସହ ଲୋକଙ୍କ ସୁବିଧା ପାଇଁ ସେବା ଯୋଗାଇ ଦେଉଛନ୍ତି। ଏହିସବୁ ବିଷୟରେ ସେ ପଞ୍ଚାୟତର ଶିକ୍ଷିତ ଯୁବକ ଯୁବତୀମାନେ ବିଭାଗୀୟ ଅଧିକାରୀ ଯଥା ବିଡ଼ିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା, ତେଣୁ ସେମାନେ ଅସନ୍ତୁଷ୍ଟ ହୋଇ ପଞ୍ଚାୟତ ସମ୍ମୁଖରେ ଧାରଣା ଦେଉଛନ୍ତି। ତେବେ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନାର୍ଯ୍ୟ ଦାବି ନ ମିଳିଲେ ଆଗାମୀ ଦିନରେ ସେମାନେ ଗାଇସିଲାଟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅମରଣ ଆନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଇ ଜିନିଷଟା ଯେହେତୁ ସବୁ ପଞ୍ଚାୟତରେ ହେଇସାରିଲାନ, ଆମର ଇନ ବି ହେବାର କଥା। ଯେହେତୁ ଆଗରୁ ସ୍ୱୟଂ ସହାୟତା ଗୋଷ୍ଠୀ ଚଲାଉଥିଲା, ତ ଏତିକି ଦିନ ତ ଦିଲେ ହେଇଯାଇଛେ, ଆଉ ଇଟା ବର୍ତ୍ତମାନ ଯେହେତୁ ପଞ୍ଚାୟତ ନିଜେ ଦେଉଛେ ଚଉଲଟା, ତ ଇ ପୋଷ୍ଟଟା ହେବାର କଥା। ତ ଏତିକି ଦିନ ତ ନି ହେବାର ତାହେଲେ ସରପଞ୍ଚ ପୋଷ୍ଟକେ ଡିଲେ କରିଦେଲି ଯାଉଛନ୍। ଏଦିନ ଲାଗି ଆମେ କଲେକ୍ଟରର ଦ୍ୱାରସ୍ଥ ହେଲୁ, ସବ୍ କଲେକ୍ଟର ଦ୍ୱାରସ୍ଥ ହେଲୁ, ଆଉ ଯେତେବେଳେ ବିଡ଼ିଓର ବି ଦ୍ୱାରସ୍ଥ ହେଲୁ, ତ ଏଇଟା ହେବା ହେବା ବୋଲି କହୁଛନ୍, ଆଉ ଇ ପୋଷ୍ଟଟାକେ ଡିଲେ କରିଦେଲି ଯାଉଛନ୍। ଜଗସ୍ପାର ମାନେ ହେଲା ଯେ ଆମେ ଯେତେବେଳେ ଜାଣିଲୁ ଯେ ଆମର ପଞ୍ଚାୟତରେ ଜଣ ସହଯୋଗ ପୋଷ୍ଟି ଅଛେ, ଯେନ୍ଟାକି ସବୁ ପଞ୍ଚାୟତରେ ଆମର ଆଖପାଖର ଯେତେ ବି ବ୍ଲକର ପଞ୍ଚାୟତ ସବୁନ ବାହାରିଛେ, ଆମର ଏ ପଞ୍ଚାୟତରେ ଗୋଟେ ପୋଷ୍ଟି ଅଛେ ଜାଣିଲୁ, ବୋଲେ ସେଟା ସରପଞ୍ଚ ଆମେ ନିଜେ ତ ଆମେ ବର୍ଷେ ହେଲା ଚଲେଇ ଆସିଛନ୍, ଯେନ୍ଟାକି ତାର ମାନେ ପିଲା ଗୋଟେ ପାଇବାର କଥା, ଯୋଗାଣ ସହାୟକ ପିଲା ଗୋଟେ ଯାଇକିରି ସେଟା ସେ ଦେବାର କଥା, ଜୋଲ ମାଟିବା କଥା। ଜଗଲପାଟ ପଞ୍ଚାୟତରେ ଯୋଗାଣ ସହାୟକ ପୋଷ୍ଟିଂ ଲାଗି କେତେ ଜଣ ଆପ୍ଲିକେସନ ଦେଇଥିଲେ, ତ ଆମେ ସେଥିରେ ପ୍ରୋସିଜିଓର ହେଉଛି ଆମର ପଞ୍ଚାୟତରୁ ତାଙ୍କର ରିଜୋଲ୍ୟୁସନ କରିକିରି ଆମ ପାଖକୁ ପଠାଇବେ, ଯେହେତୁ ପଞ୍ଚାୟତରେ ତାଙ୍କର ପୋଷ୍ଟିଂ ହେଉଛି ଆଉ ପେମେଣ୍ଟ ହେଉଛି, ରିଜୋଲ୍ୟୁସନ୍ ବି ଆମେ ପଞ୍ଚାୟତକୁ ମାଗିଥିଲୁ, ତ ସେଇ ହିସାବରେ ପ୍ରୋସେସ୍ ଚାଲିଛି। ଆମେ ସବ୍ କଲେକ୍ଟରଙ୍କୁ ପ୍ରେଜେଣ୍ଟ ପୋଜିସନ୍ ଯାହା ଅଛି ଡିଟେଲ୍ସ ବି ଲେଖିକି ଦେଇଛୁ, ସେଟା ଅଣ୍ଡର ପ୍ରୋସେସ୍, ତାପରେ ଯାହା ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାଙ୍କର ପୋଷ୍ଟିଂ ବାବଦରେ ଆମର ପ୍ରପର ଚ୍ୟାନେଲ୍ରେ କାମ ଚାଲିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଦିନିକିଆ ମ୍ୟାଚ୍ରେ ଭାରତ 92 ରନ୍ରେ ଅଲ୍ଆଉଟ୍ ହୋଇଛି। ଦଳ ପ୍ରଥମେ ବ୍ୟାଟିଂ କରି 30.5 ଓଭରରେ ସମସ୍ତ ଖେଳାଳିଙ୍କୁ ହରାଇଛି। ଦଳ ପକ୍ଷରୁ ଜଣେ ବି ବ୍ୟାଟ୍ସମ୍ୟାନ୍ 20 ରନ୍ କରିପାରିନାହାନ୍ତି। ବୋଲର ଯୁଜବେନ୍ଦ୍ର ଚହଲ ଅପରାଜିତ ରହି ସର୍ବାଧିକ 18 ରନ୍ କରିଛନ୍ତି। ଆଜି ଟସ୍ ଜିତି ନ୍ୟୁଜିଲାଣ୍ଡ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସିରିଜ୍କୁ 3-0 ଜିତି ସାରିଥିବା ଭାରତୀୟ ଦଳ ଆଜିର ଏହି ମ୍ୟାଚ୍ ଏମିତି ହେବ ବୋଲି ଜାଣିନଥିଲା। 5.5 ଓଭରରେ ଶିଖର ଧୱନ ଆଉଟ୍ ହେବା ପରେ ପଛକୁ ପଛ ଜଣକ ପରେ ଜଣେ ବ୍ୟାଟ୍ସମ୍ୟାନ୍ ଆଉଟ୍ ହୋଇଯାଇଥିଲେ। 11 ଓଭର ଭିତରେ ଦଳର 4ଟି ୱିକେଟ୍ ହରାଯାଇଥିଲା। ପୁଣି ଫେରିଛି ଶୀତ। ଗତକାଲିଠାରୁ ସାରା ରାଜ୍ୟରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ପାଣିକୁ ଛୁଇଁବା ବି କଷ୍ଟକର ହୋଇପଡ଼ୁଛି। ତେବେ ଉତ୍ତରରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଥରିବ, ଅସ୍ତବ୍ୟସ୍ତ କରିପକାଇବ ଥଣ୍ଡା। ସମୟରେ ସମୟରେ କେତେକ ସ୍ଥାନରେ ତୁଷାରପାତ ହେବା ନେଇ ଆଶଙ୍କା ମଧ୍ୟ ରହିଛି। ତାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଶୁକ୍ରବାର ସକାଳ ପର୍ଯ୍ୟନ୍ତ
ओडिशा पाई अलर्ट जारी करा दैछि। थंडा उपरे राज्य सरकार दृष्टि रखिबाको परामर्श मध्य दिया दैछि। अन्य पक्षरे प्रबल थंडा को दृष्टि रखी आंचलिक पानीपा केन्द्र पक्षरु फेब्रुवारी 1 तारिख सकाळ 8टा पर्यंत अर्धाधिक जिल्ला पाई सतर्क सूचना जारी करा दैछि। उपकूल ओडिशा को छाडी अन्य समस्त स्थान रे रातिर पारद बहु परिमाण रे ह्रास पाइबो। दारिंगबाड़ी कोरापुट अनुगुळ केन्दुझर जिल्लार गोटिए दुईटी स्थान रे तुषारपात हेबार आशंका रहिछि। आसंता 24 घंटा पाई 16टी जिल्ला को रेड वार्निंग जारी करा दैछि। अपडेट 3 न्यूज को ये रखु अधिक खबर लगन करो आम वेबसाइट www.headlinesodisha.com रे रहु। नमस्कार।